ଆଜିର ସମାଜରେ ପୁରୁଷଟିଏ ସ୍ତ୍ରୀ ଓ ମାଆର ସମ୍ପର୍କର ମଝିରାସ୍ତାରେ କେମିତି ଅସହାୟ ହୋଇ ପଡ଼ିଛି, ସମ୍ପର୍କକୁ ସନ୍ତୁଳିତ କରି ରଖିବାର ପ୍ରୟାସରେ ନିଜେ କେମିତି ସନ୍ତୁଳି ହୋଇଯାଉଛି, ଆଉ ତାର ଅସହାୟତା ଜଣାଉଛି ନିଜ ମାଆକୁ, କାରଣ ମା ହିଁ ବୁଝିପାରେ ପୁଅର ମନ କଥା। ତେବେ ଚାଲନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଅନୁରାଗର କାହାଣୀର ପ୍ରଥମ ସଙ୍ଗୀତ, ବୋଉ ତୁ ଆଉ ଆସିବନି। ଆଉ ଆସିବୁନି ବୋଉଲୋ, ବୋଉ ତୁ ଆଉ ଆସିବୁନି। ଛୋଟିଆ ଚାକିରିକୁ ଅଳପ ବେତନ, ଛୋଟିଆ ଚାକିରିକୁ ଅଳପ ବେତନ, ମୋତେ ତ ନିଜକୁ ଅଣ୍ଟୁନି ବୋଉଲୋ। ବୋଉ ତୁ ଆଉ ଆସିବୁନି ବୋଉଲୋ, ବୋଉ ତୁ ଆଉ ଆସିବୁନି। ଛାତ ପାରିବୁନି ଚଢ଼ି, ଆଣ୍ଠୁ ଗଣ୍ଠି ବାତ ଅଛି, ଗୁଡ଼ାଏ ପାହାଚ ଚଢ଼ା ଉଠା କଲେ, ଗୁଡ଼ାଏ ପାହାଚ ଚଢ଼ା ଉଠା କଲେ, ଆଣ୍ଠୁ କି ତୋର ପିନ୍ଧିବନି ବୋଲ। ବହୁତ ଆଉ ଆସିବୁନି ଆସିବୁନି। କେତେ ମୁଁ ଖୋଜିଲି ଅକବରି ମାର୍ଗ, ଗୁଡ଼ାକୁ ତ ପାଇ ମିଳିଲାନି ଏଠି। ହୋ ଖାଇବା ଅଭ୍ୟାସ ତୋର ତଳେ ବସି, ଡାଇନିଂରେ ବସି ଖାଇପାରିବୁନି, ନ ଖାଇ ନ ପିଇ କଣ୍ଟା ହୋଇ ତୋର ଏ ଅବସ୍ଥା ଦେଖିପାରିବିନି। ସହରି ଜୀବନ ଦୂଷିତ ପବନ, ସହରି ଜୀବନ ଦୂଷିତ ପବନ, ଜମା ତୁ ସହିପାରିବୁନି ବୋଲ। ବହୁତ ଆଉ ଆସିବୁନି ବୋଲ, ବହୁତ ଆଉ ଆସିବୁନି। ଆଉ ଆସିବୁନି ବୋଉଲୋ, ବୋଉ ତୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ସ୍ମୃତିଶ୍ୱର। ଆଜି ଏମିତି ଗୋଟେ ଗୀତ ମୋତେ ମିଳିଛି ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଛି, କାହିଁକିନା ଆଜିକାଲି ଯେଉଁ ମାଆମାନଙ୍କ ଅତ୍ୟାଚାର ହେଉଛି, ପୁଅମାନେ ଦୁଇ ପଟରେ ରହିକି ଗୋଟେ କାନ୍ଥ ମଝିରେ ସେ ଚୁପ୍ ରହିଯାଉଛି, ଏଇଥିପାଇଁ ଯେ ସିଏ କାହାର ହେବ, ମାଆର ହେବ ନା ସ୍ତ୍ରୀର ହେବ। ତ ସେଇ ଉପରେ ଗୋଟେ ସୁନ୍ଦର ଗୀତ ଲେଖିଛନ୍ତି, ଗୀତରେ ସଜେଇଛନ୍ତି ଅମରେନ୍ଦ୍ର ଚୌଧୁରୀ ଓଝା ଭାଇ, ଏବଂ ସଙ୍ଗୀତରେ ସଜେଇଛନ୍ତି ଶ୍ରୀନିବାସ ସାର୍, ଏବଂ ଗୀତଟିକୁ ମୁଁ ଗାଇଛି। ଆଉ ଏଇ ଗୀତଟି ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ ଚନ୍ଦ୍ରାବତୀ ଭିଜନରେ। ତେଣୁ ଆଶା କରୁଛି ଗୀତଟିକୁ ବହୁତ ସୁନ୍ଦର ପରିମାଣରେ ଆପଣମାନେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଷ୍ଟୁଡ଼ିଓ ଭିଲେଜରେ ମୋର ଗୋଟେ ଗୀତ ରେକର୍ଡିଂ ହେଇଛି, ଆଜିର ସମାଜକୁ ନେଇ କେମିତି ପିତାମାତାମାନଙ୍କୁ ଆଜିର ସନ୍ତାନମାନେ ହଇରାଣ ହରକତ କରୁଛନ୍ତି ସେଇ ବିଷୟରେ ଗୋଟେ ଗୀତ, ଯାହାକି ଶ୍ରୀନିବାସ ବିଶ୍ୱାଳ ବଡ଼ ଭାଇ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ଗୀତଟିକୁ ଆପଣ ଶୁଣନ୍ତୁ, ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆମ ଚ୍ୟାନେଲ ଚନ୍ଦ୍ରାବତୀ ଭିଜନକୁ। ଆଉ ମୋର ଗୋଟେ ନୂଆ ଚ୍ୟାନେଲ ଆସୁଛି ଅନୁରାଗର କାହାଣୀ, ଦୁଇଟିରେ ଗୀତଟିକୁ ଦେଖନ୍ତୁ ଆଉ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ, ନମସ୍କାର। ଜୟ ଜଗନ୍ନାଥ। ଆଜି ଷ୍ଟୁଡ଼ିଓ ଭିଲେଜରେ ଗୋଟିଏ ସୁନ୍ଦର ଗୀତ ଡବିଂ ହେଲା, ଯେଉଁ ଗୀତଟି ଆଜିକାଲିକ ସମାଜରେ କେମିତି ସନ୍ତାନମାନେ ତାଙ୍କର ନିଜ ମାଆକୁ ନିଜ ସ୍ତ୍ରୀର ପ୍ରରୋଚନାରେ ହଇରାଣ ହରକତ କରୁଛନ୍ତି ସେହି ବିଷୟରେ ଗୋଟିଏ ଚିନ୍ତାଧାରା ବହୁତ କରି ଆମେ କବି ଚୌଧୁରୀ ଅମରେନ୍ଦ୍ର ଓଝା ତାଙ୍କର ମୋର ବହୁତ ବିଶ୍ଳେଷଣ କରି ଗୋଟିଏ ଗୀତ ଲେଖିଛୁ। ସେ ଗୀତଟି ଆଜି ରେକର୍ଡିଂ କରାଗଲା, ଯେଉଁ ଗୀତଟିକୁ ଗାଇଛନ୍ତି ସ୍ମୃତିଶ୍ୱର ସାହୁ, ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଗୀତଟିକୁ ଏନ୍ଜୟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।